ବିଜ୍ଞାନର ଅଗ୍ରଗତି ଯୋଗୁଁ ଆଉ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ବଳରେ ଚିକିତ୍ସା କ୍ଷେତ୍ରରେ ଘଟିଛି ଅନେକ ପରିବର୍ତ୍ତନ। ଅନେକ ଦୂରାରୋଗ୍ୟ ତଥା ଜଟିଳ ବ୍ୟାଧିର ହୋଇପାରୁଛି ଚିକିତ୍ସା ଆଉ ମଣିଷ ହୋଇପାରୁଛି ପୁନଃ କାର୍ଯ୍ୟକ୍ଷମ। ତେବେ ସବୁଠାରୁ ବଡ଼ କଥା ହେଲା ସେ ରୋଗ ସମ୍ପର୍କରେ ଜାଣିବା, ଏଇ ଯେମିତି ଷ୍ଟ୍ରୋକ୍ ବା ମସ୍ତିଷ୍କ ଆଘାତ। ଷ୍ଟ୍ରୋକ୍ ଏକ ସିରିୟସ୍ ରୋଗ ବା ମାରାତ୍ମକ ରୋଗ ଯାହାର ଇମ୍ପୋର୍ଟାନ୍ସ ଜନସାଧାରଣ ବୁଝିବା ଉଚିତ, ଯେଉଁଥିପାଇଁ ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ୍ ପ୍ରତିବର୍ଷ ୱାର୍ଲଡ ଷ୍ଟ୍ରୋକ୍ ଡେ 29 ଅକ୍ଟୋବରରେ ପାଳନ କରେ। ଏବଂ ଏହାଦ୍ୱାରା ପବ୍ଲିକକୁ ସବୁବେଳେ ଗୋଟେ ବାର୍ତ୍ତା ପହଞ୍ଚିଥାଏ ଯେ କେମିତି ଆମେ ଷ୍ଟ୍ରୋକ୍କୁ ଚିହ୍ନିବା ଏବଂ ତାହାର ପ୍ରତିକାର କରିପାରିବା। ଏ ବର୍ଷ ପାଇଁ ଥିମ୍ ଅଛି ଲର୍ନ ଷ୍ଟ୍ରୋକ୍ ଅର୍ ଲର୍ନ ଦ ସାଇନ୍ସ ଅଫ୍ ଷ୍ଟ୍ରୋକ୍, ଷ୍ଟ୍ରୋକ୍କୁ ଚିହ୍ନନ୍ତୁ ଏବଂ ଷ୍ଟ୍ରୋକ୍ର ସିରିୟସନେସ୍ ଜାଣନ୍ତୁ ଏବଂ ଟାଇମଲି ପଦକ୍ଷେପ ନିଅନ୍ତୁ। ତେଣୁ ଆମେ ଷ୍ଟ୍ରୋକ୍ର ଲକ୍ଷଣକୁ ଚିହ୍ନିବା ପାଇଁ ସେ ଆମର ଏକ ଗୋଟେ ନିମୋନିକ୍ ଅଛି, ତାକୁ ଆମେ ବି ଫାଷ୍ଟ କହୁଛୁ ବା ବାଲାନ୍ସ, ଆଇ ଇ ଫର୍ ଆଇ ଆଣ୍ଡ ଏଫ୍ ଫର୍ ଫାଷ୍ଟ, ଏ ଫର୍ ଆର୍ମ, ଏସ୍ ଫର୍ ସ୍ପିଚ୍ ଆଣ୍ଡ ଟି ଫର୍ ଟାଇମ୍। ସୋ ଏହି ଲକ୍ଷଣ ଗୁଡ଼ାକୁ ଆମେ ପବ୍ଲିକ ବା ଜନସାଧାରଣ ପାଖକୁ ପହଞ୍ଚାଇବା ଦରକାର, ଯେ ପହଞ୍ଚାଇବା ଦ୍ୱାରା ସେଠି ସେମାନେ ସହଜରେ ଏହି ଲକ୍ଷଣକୁ ଚିହ୍ନି ପାରିବେ ଏବଂ ଗୋଟେ ଲୋକର ଷ୍ଟ୍ରୋକ୍ ହେଲା ବୋଲି ଜାଣିପାରିବେ। ଏବଂ ଏହା ଜାଣିବା ଦ୍ୱାରା କ'ଣ ହେବ ନା ଆମକୁ ଟାଇମ୍ ସେଭ୍ ହୋଇଯିବ, କାରଣ ଆମ ବ୍ରେନ୍ ହେଉଛି ଗୋଟେ ଟାଇମ୍ ଉପରେ ବହୁତ ଡିପେଣ୍ଡ କରେ। ମାନେ ଯେଉଁ ଷ୍ଟ୍ରୋକ୍ଟା ଯଦି ଅଧିକା ଟାଇମ୍ ଡିଲେ ହୋଇଯିବ ତାହେଲେ ବ୍ରେନ୍ଟା ବହୁତ ଡ୍ୟାମେଜ୍ ହୋଇଯିବ। ସେଥିପାଇଁ ଆମର ଟାଇମ୍ ଇଜ୍ ଦ ବ୍ରେନ୍। ସୋ ଏଇ ଥିମ୍ରେ ଆମେ ସମୟ କେତେ ଇମ୍ପୋର୍ଟାଣ୍ଟ ତାହା ମଧ୍ୟ ଜାଣିବା ଉଚିତ। ବିଶେଷଜ୍ଞଙ୍କ ମତରେ ରୋଗ ବୀମାରୀକୁ ସଂକ୍ରାମକ ତଥା ଅଣସଂକ୍ରାମକ ରୋଗ ହିସାବରେ କରାଯାଇଛି ବିଭକ୍ତିକରଣ। ଆଉ ଅଣସଂକ୍ରାମକ ରୋଗଗୁଡ଼ିକ ମଧ୍ୟରୁ ମୃତ୍ୟୁର ପ୍ରଥମ କାରଣ ହେଉଛି କ୍ୟାନ୍ସର, ଦ୍ୱିତୀୟରେ ହୃଦଘାତ ଏବଂ ତୃତୀୟରେ ବ୍ରେନ୍ ଷ୍ଟ୍ରୋକ୍। ଷ୍ଟ୍ରୋକ୍ ମାନେ ହଠାତ୍ ହଠାତ୍ ଯେକୌଣସି ଗୋଟେ ରୋଗ ହେବ ତାକୁ ଆମେ ଷ୍ଟ୍ରୋକ୍ କହୁଛୁ, ଯେମିତି ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍। ସେମିତି ବ୍ରେନ୍ରେ ଯଦି କୌଣସି ହଠାତ୍ କୌଣସି ଅସୁବିଧା ହୁଏ, କିଛି ପ୍ରୋବ୍ଲେମ୍ ହୁଏ, ତାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ କହୁ। ତାହା ମୋଷ୍ଟଲି ଆମେ ତାକୁ ଭାସ୍କୁଲାର ଅରିଜିନ୍ ବା ରକ୍ତନଳୀ ସମ୍ବନ୍ଧୀୟ ରୋଗ ବୋଲି କହୁ, କାରଣ ଏହା ଆଇଦର ରକ୍ତନଳୀ ବ୍ଲକ୍ ହୋଇଯିବା ଦ୍ୱାରା ହୁଏ କିମ୍ବା ରକ୍ତନଳୀ ଫାଟିଯିବା ଦ୍ୱାରା ହୋଇଥାଏ। ତେଣୁ ଏଇଟା ଦୁଇ ପ୍ରକାର ଆମେ ମେଡ଼ିକାଲ ସାଇନ୍ସରେ ୟୁଜୁଆଲି ଦେଖାଯାଇଛି। ଗୋଟେ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍, ଯେଉଁଥିରେ ରକ୍ତନଳୀ ବ୍ଲକ୍ ହୋଇଯାଏ, ଏବଂ ଆଉ ଗୋଟେ ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍, ଯେଉଁଥିରେ ରକ୍ତନଳୀ ବ୍ରଷ୍ଟ କରିଯାଏ ବା ଫାଟିକି ରକ୍ତ ପ୍ରବାହିତ ହୋଇଥାଏ ବ୍ରେନ୍ରେ। ଇସ୍କେମିକ୍ ଷ୍ଟ୍ରୋକ୍ରେ ଆମେ ରକ୍ତନଳୀ ଧୀରେ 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 ଚର୍ବି ଜାତୀୟ ଜିନିଷ ଜମିକି ତାହା ଧୀରେ ଧୀରେ ବ୍ଲକ୍ ହୋଇଯାଏ, ଏବଂ ଗୋଟେ ମସ୍ତିଷ୍କର ଗୋଟେ ଅଂଶକୁ ଯଦି ରକ୍ତ ପ୍ରବାହିତ ନହେଲା ତାହେଲେ ସେ ତାହାର କାମ କରିବା ବନ୍ଦ କରିଦିଏ, ତାକୁ ଆମେ ଇସ୍କେମିକ୍ ଷ୍ଟ୍ରୋକ୍ କହୁ। ସେମିତି ଯଦି ଗୋଟେ ରକ୍ତନଳୀରେ ଅଧିକା ପ୍ରେସର୍ ବା ହାଇ ବ୍ଲଡ୍ ପ୍ରେସର୍ ଦ୍ୱାରା ତାହା ଫାଟିଯାଏ, ତାକୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହୁ, ଏବଂ ତାହାଦ୍ୱାରା ମଧ୍ୟ କିଛିଟା ବ୍ରେନ୍ର କୋଷ ଆଫେକ୍ଟେଡ଼୍ ହୋଇପାରେ। ଆମର ଏ ଯେଉଁ ଦୁଇଟା କମନ୍ ଟାଇପ୍ର ଷ୍ଟ୍ରୋକ୍ ଅଛି, ସେଇ ଷ୍ଟ୍ରୋକ୍ ମଧ୍ୟରୁ ଇସ୍କେମିକ୍ ଷ୍ଟ୍ରୋକ୍ଟା ମୋଷ୍ଟ କମନ୍। ଇସ୍କେମିକ୍ ଷ୍ଟ୍ରୋକ୍ରେ ପ୍ରାୟ 85% କେସେସ୍ରେ ଇସ୍କେମିକ୍ ଷ୍ଟ୍ରୋକ୍ ଦେଖାଦେଇଥାଏ ଏବଂ ପ୍ରାୟ 15% କେସେସ୍ରେ ହେମୋରେଜିକ୍ ଷ୍ଟ୍ରୋକ୍ ଦେଖାଦେଇଥାଏ। ସାଧାରଣତଃ ଇସ୍କେମିକ୍ ଷ୍ଟ୍ରୋକ୍ ଆମର ବେଶୀ ଦେଖାଯାଏ ଏଇଥିପାଇଁ ଯେ ଆମର ଲାଇଫ୍ ଷ୍ଟାଇଲ୍ ବା ଆମର ବର୍ତ୍ତମାନର ଜୀବନ ଶୈଳୀରେ ବହୁତ ପରିବର୍ତ୍ତନ ଆସିଛି, ଯେଉଁଥିପାଇଁ ଏଇ ଇସ୍କେମିକ୍ ଷ୍ଟ୍ରୋକ୍ ଅଧିକା ଦେଖାଦେଉଛି। ଦେଖାଯାଇଛି ଯେ ପ୍ରତି 4 ଜଣ ଲୋକଙ୍କଠି ଜଣଙ୍କୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। ସୋ 4:1 ରେସିଓରେ ସମସ୍ତେ ଷ୍ଟ୍ରୋକ୍ ଦ୍ୱାରା ଆଫେକ୍ଟେଡ଼୍ ହେବେ। ଫାର୍ଷ୍ଟ କ୍ୟାନ୍ସର, ହାର୍ଟ ଆଟାକ୍, ତାପରେ ଷ୍ଟ୍ରୋକ୍ ଅର୍ ବ୍ରେନ୍ ଷ୍ଟ୍ରୋକ୍, ଥାର୍ଡ଼ ମୋଷ୍ଟ କମନ୍ କଜ୍ ଅଫ୍ ଡେଥ୍ ଆଣ୍ଡ ଅଲସୋ ଡିଜାବିଲିଟି। ଏଥିରେ ଯେତିକି ଡେଥ୍ ହୁଏ ତା ଅପେକ୍ଷା ଡିଜାବିଲିଟି ମଧ୍ୟ ବହୁତ ହୁଏ, ଏବଂ ବହୁତ ଷ୍ଟ୍ରୋକ୍ ସର୍ଭାଇଭର୍ ମାନେ ଇନ୍ ଏ ଡିଜାବଲ୍ କଣ୍ଡିସନ୍ ବସବାସ କରନ୍ତି ବା ଜୀବନ ଅତିବାହିତ କରନ୍ତି, ଯାହା ମଧ୍ୟ ଖାଲି ତାଙ୍କୁ ନିଜକୁ ନୁହେଁ ଏବଂ ତାଙ୍କର କେୟାର୍ ଗିଭର୍ ବା ପରିବାର ଲୋକମାନଙ୍କୁ କଷ୍ଟ ଦେଇଥାଏ। ବ୍ରେନ୍ ଷ୍ଟ୍ରୋକ୍ ହୁଏ ସେତେବେଳେ ଯେତେବେଳେ ମସ୍ତିଷ୍କକୁ କ୍ଷୀଣ ରକ୍ତ ପ୍ରବାହିତ ହୋଇଥାଏ ବା ସମ୍ପୂର୍ଣ୍ଣ ରକ୍ତ ସରବରାହ ବନ୍ଦ ହୋଇଯାଏ। ତେବେ ଏହି ବ୍ରେନ୍ ଷ୍ଟ୍ରୋକ୍ର କାରଣ କିଛି ସ୍ୱତଃ ହୋଇଥିବା ବେଳେ ଆଉ କିଛି ଅର୍ଜିତ। ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର୍ଟା ୟୁଜୁଆଲି ଦୁଇ ପ୍ରକାର ଥାଏ, ଗୋଟେ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ ଆଉ ଗୋଟେ ନନ୍ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍। ଆମର ନନ୍ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ ମାନେ ଯେଉଁଟା ଆମେ ବଦଳାଇ ପାରିବାନି, ଯେଉଁଟାକି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଏଜ୍। ଆଫ୍ଟର 65 ଇୟର୍ସ ଅଫ୍ ଏଜ୍ ପ୍ରାୟ ରିସ୍କ ଫ୍ୟାକ୍ଟର୍ ପ୍ରତି 10 ବର୍ଷରେ 2 ଗୁଣା ହୋଇଯାଏ, ଡବଲ୍ ହୋଇଯାଏ। ତେଣୁ ଏଜିଂ ଇଟ୍ସେଲ୍ଫ ଗୋଟେ ବଡ଼ ରିସ୍କ ଫ୍ୟାକ୍ଟର୍ ଷ୍ଟ୍ରୋକ୍ର। ତେଣୁ ଯେତେ ବୟସ ଅଧିକା ହେବ ସ୍ନାୟୁଗୁଡ଼ା ପୁରୁଣା ହେବ, ଷ୍ଟ୍ରୋକ୍ର ରିସ୍କ ମଧ୍ୟ ବଢ଼ି ବଢ଼ି ଚାଲିବ। ସେମିତି ଜେଣ୍ଡର ବା ମେଲ୍ ମେଲ୍ ପୁରୁଷମାନଙ୍କୁ ଅଧିକା ଷ୍ଟ୍ରୋକ୍ ହୋଇଥାଏ ମହିଳାମାନଙ୍କ ଅପେକ୍ଷା, ଡ୍ୟୁ ଟୁ ସମ୍ କିଛି ହରମୋନ୍ ଯେଉଁଟା ଫିମେଲ୍ମାନଙ୍କର ଥାଏ ଯେଉଁଟା ଷ୍ଟ୍ରୋକ୍କୁ ପ୍ରୋଟେକ୍ସନ୍ ଦେଇଥାଏ।
ସେଥିପାଇଁ ମେଲ୍ ମାନଙ୍କର ଷ୍ଟ୍ରୋକ୍ ଅଧିକା ଦେଖାଯାଏ। ଆଉ କିଛିଟା ଜେନେଟିକ୍ ଫ୍ୟାକ୍ଟର ଥାଏ ଯେଉଁଥିରେ ଷ୍ଟ୍ରୋକ୍ଟା ଆମର ବଡିରେ ବ୍ଲଡ୍ ଗୁଡ଼ା କ୍ଲଟ୍ କରିଯାଏ, ତେଣୁ ତାକୁ ଆମେ ହାଇପର୍ କୋଆଗୁଲେବୁଲ୍ ଷ୍ଟେଟ୍ କହୁ। ଏବଂ ଏଇ ଷ୍ଟେଟ୍ରେ ଇସ୍କେମିକ୍ ଷ୍ଟ୍ରୋକ୍ ହୋଇଥାଏ ଏବଂ ଏଇ ଷ୍ଟ୍ରୋକ୍ ଗୁଡ଼ା ଛୁଆମାନଙ୍କୁ ମଧ୍ୟ ଦେଖାଯାଇପାରିବ। ତେଣୁ ଏଗୁଡ଼ା ନନ୍ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ସେମିତି ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟରରେ ଆମର କମନ୍ ହେଉଛି ଡାଇବେଟିସ୍, ହାଇପରଟେନସନ୍ ଅର୍ ବ୍ଲଡ୍ ପ୍ରେସର, ହାଇ ବ୍ଲଡ୍ ପ୍ରେସର, ଆଉ ହେଉଛି କୋଲେଷ୍ଟ୍ରଲ୍, ହାଇ କୋଲେଷ୍ଟ୍ରଲ୍ ବା ଅଧିକ ଚର୍ବି ଜାତୀୟ ଜିନିଷ ବ୍ଲଡ଼୍ରେ ରହିଲେ, ଏବଂ ସିଡେଣ୍ଟାରୀ ଲାଇଫ୍ ଷ୍ଟାଇଲ୍ ଯେଉଁମାନଙ୍କ ଏକ୍ସରସାଇଜ୍ ବହୁତ କମ୍ ଅଛି ବା ସିଡେଣ୍ଟାରୀ ଲାଇଫ୍ ଷ୍ଟାଇଲ୍। ଏବଂ ବର୍ତ୍ତମାନ ସମୟରେ କୋଭିଡ୍ ଆକ୍ରାନ୍ତ ଲୋକମାନଙ୍କର ମଧ୍ୟ ଇସ୍କେମିକ୍ ଷ୍ଟ୍ରୋକ୍ ଅଧିକା ହେବାର ଦେଖାଯାଉଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ ସିନାରିଓରେ ଷ୍ଟ୍ରେସ୍, ଯେଉଁମାନଙ୍କର ଅଧିକା ଷ୍ଟ୍ରେସ୍ ସେମାନଙ୍କୁ ଅଧିକା ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି। ଏବଂ ଅଧିକା ଯେଉଁମାନେ ସ୍କ୍ରିନ୍ ଟାଇମ୍ ବା ମୋବାଇଲ୍ ୟୁଜ୍ କରୁଛନ୍ତି, ଯେଉଁମାନଙ୍କର ଯେତେ ଅଧିକା ସ୍କ୍ରିନ୍ ଟାଇମ୍ ସେମାନଙ୍କର ମଧ୍ୟ ଅଧିକା ଷ୍ଟ୍ରୋକ୍ ହେବାର ଚାନ୍ସ ରହୁଛି। କିଛି ଜୀବନଶୈଳୀ ରୋଗ ବ୍ରେନ୍ ଷ୍ଟ୍ରୋକ୍ର ପ୍ରମୁଖ କାରଣ ହୋଇଥିବା ବେଳେ ଆଉ କିଛି ସମୟରେ ବୟସ ଗୋଟିଏ ସଙ୍କଟକାରକ ପାଲଟିଯାଏ, କିନ୍ତୁ ବେଳେବେଳେ ଶୈଶବରେ ତଥା ଯୌବନରେ ମଧ୍ୟ ଦେଖାଯାଇଥାଏ ମସ୍ତିଷ୍କ ଆଘାତ। ବୟସ ଗୋଟେ ପ୍ରମୁଖ କାରଣ ଷ୍ଟ୍ରୋକ୍ର ରିସ୍କ ବଢ଼ିବାର, ବଟ୍ ୟଙ୍ଗ ଷ୍ଟେଜ୍ରେ ବି ଷ୍ଟ୍ରୋକ୍ ହୋଇପାରିବ ଯେଉଁଟାକୁ ଆମେ ୟଙ୍ଗ ଷ୍ଟ୍ରୋକ୍ କହୁ, ଏବଂ ପେଡିଆଟିକ୍ ଏଜ୍ ଗ୍ରୁପ୍ରେ ଷ୍ଟ୍ରୋକ୍ ହୋଇପାରିବ ଯେଉଁଟାକୁ ଆମେ ପେଡିଆଟିକ୍ ଷ୍ଟ୍ରୋକ୍ କହୁ। କିନ୍ତୁ ସବୁର କାରଣ ଭିନ୍ନ, ଯେମିତି ଆମର ନର୍ମାଲ୍ ଏଜିଂ ପ୍ରୋସେସ୍ରେ ଯେଉଁ ଷ୍ଟ୍ରୋକ୍ ହୁଏ ତାହା ଆମର ରକ୍ତନଳୀ ଧୀରେ ଧୀରେ ହାର୍ଡେନିଂ ହୋଇଯାଏ, ଧୀରେ ଧୀରେ ଚର୍ବି ଜମିବା ଦ୍ୱାରା, ଏବଂ ସେ ରକ୍ତନଳୀ ଆଇଦର ବ୍ଲକ୍ ହୋଇଯାଏ ବା ବର୍ଷ୍ଟ ହୋଇକି ବ୍ଲିଡ଼ିଂ ମୁଣ୍ଡ ଭିତରେ ବ୍ଲିଡ଼ିଂ କରାଏ। ତେଣୁ ଏଇଟା ହେଉଛି ନର୍ମାଲ୍ ଏଜିଂ ପ୍ରୋସେସ୍ରେ ଷ୍ଟ୍ରୋକ୍ ହୁଏ। କିନ୍ତୁ ଯଦି ୟଙ୍ଗ ଏଜ୍ରେ ଷ୍ଟ୍ରୋକ୍ ହେଲା ତାକୁ ଆମେ ଷ୍ଟ୍ରୋକ୍ ଇନ୍ ୟଙ୍ଗ କହୁ, ତା'ର କାରଣ ଅଲଗା। ପେଡିଆଟିକ୍ ଏଜ୍ ଗ୍ରୁପ୍ରେ ବି ଆମର ଦେଖାଯାଇଛି ଯେଉଁମାନଙ୍କର ସିକିଲ୍ ସେଲ୍ ଡିଜିଜ୍ ଅଛି କି ଯେଉଁମାନଙ୍କର କିଛି କଞ୍ଜେନିଟାଲ୍ ରକ୍ତ କୋଆଗୁଲେସନ୍ ଫ୍ୟାକ୍ଟର ଅସୁବିଧା ଅଛି ତାକୁ ଆମେ ହାଇପର୍ କୋଆଗୁଲେବୁଲ୍ ଷ୍ଟେଟ୍ କହୁ, ସେଥିରେ ମଧ୍ୟ ଛୋଟ ଛୁଆଙ୍କର ଷ୍ଟ୍ରୋକ୍ ହୋଇଥାଏ। ଆହୁରି ମଧ୍ୟ ଆର୍ଥ୍ରାଇଟିସ୍ ହେଉ କି ଗୋଟେ ବିଭିନ୍ନ ଟାଇପ୍ର ଇନଫେକ୍ସନ୍ ଅଛି ଯେଉଁଥିରେ ଆମର ଷ୍ଟ୍ରୋକ୍ ଛୁଆମାନଙ୍କୁ ହୋଇପାରେ। ୟୁଜୁଆଲି ଏ ଯେଉଁ ଷ୍ଟ୍ରୋକ୍ ଇନ୍ ୟଙ୍ଗଟା ନନ୍ ମୋଡ଼ିଫାଏବୁଲ୍, ଏଗୁଡ଼ା ଜେନେଟିକ୍, ମୋଷ୍ଟଲି ଜେନେଟିକ୍ ଅରିଜିନ୍ ହୋଇଥାଏ। ଏଥିପାଇଁ ଜେନେଟିକ୍ କାଉନ୍ସେଲିଂ ଏବଂ ଟ୍ରିଟମେଣ୍ଟ ଦ୍ୱାରା ଆକୁ କିଛିଟା ପ୍ରତିରୋଧ କରାଯାଇପାରିବ, ବଟ୍ ଏଇଟାକୁ ମୋଡ଼ିଫାଏ କରିହେବନି। ରୋଗ ଚିକିତ୍ସାକୁ ସଠିକ୍ ଦିଶା ଦେଖାଇଥାଏ ରୋଗର ନିଦାନ ଆଉ ସଠିକ୍ ପରାମର୍ଶ, କିନ୍ତୁ ତାହା ପୂର୍ବରୁ ରୋଗର ଲକ୍ଷଣ ଗୁଡ଼ିକୁ ଚିହ୍ନିବା ହିଁ ବୁଦ୍ଧିମାନର ପରିଚୟ। ବି ଫାଷ୍ଟ ହେଉଛି ବି ଫର୍ ବାଲାନ୍ସ, ଯେମିତି ହଠାତ୍ ଜଣଙ୍କର ବାଲାନ୍ସ ଏପଟ ସେପଟ ହୋଇଯିବା, ହଠାତ୍ ସେ କଥା କହୁଥିବ କି ଚାଲୁଥିବ, ହଠାତ୍ ଚାଲି ନପାରିବା, ହଠାତ୍ ଆଖିର ଆଇ ସାଇନ୍ସ ବା ହଠାତ୍ ତାକୁ ଡବଲ୍ ଭିଜନ୍ ଦେଖାଯିବା, କିମ୍ବା ବ୍ଲରିଂ ହୋଇଯିବା ଭିଜନ୍, କିମ୍ବା ତାକୁ ଦେଖା ନଯିବା ବା ଲସ୍ ଅଫ୍ ଭିଜନ୍ ହୋଇଯିବା, ସେମିତି ଫେସ୍ ଫାସିଆଲ୍ ଡ୍ରୁପିଂ ହେବା ବା ଗୋଟେ ସାଇଡ଼୍ର ଫେସ୍ ବଙ୍କିଯିବା, ଆର୍ମ ଡ୍ରୁପିଂ ଯେମିତି ଗୋଟେ ସାଇଡ଼୍ର ହାତ ହଠାତ୍ ଦୁର୍ବଳ ହୋଇଯିବା, ଏବଂ ସ୍ଲରିଂ ଅଫ୍ ସ୍ପିଚ୍ କଥା ହଠାତ୍ ଖନ୍ଖନ୍ ହୋଇଯିବା ବା ବିନ୍ଦୁରେ କଥା କହିବା, ଏବଂ ଟି ଇଜ୍ ଟାଇମ୍, ଯେ ଟାଇମ୍ ମିନ୍ସ ଦ ଇମ୍ପୋର୍ଟାନ୍ସ ଅଫ୍ ଟାଇମ୍, ଯେ ଟାଇମ୍ଲି ଇଣ୍ଟରଭେନ୍ସନ୍ ଇଜ୍ ରିକ୍ୱାର୍ଡ, ଯଥେଷ୍ଟ ଶୀଘ୍ର ଆମକୁ ଷ୍ଟ୍ରୋକ୍ ପେସେଣ୍ଟକୁ ଚିହ୍ନିକି ତାକୁ ହସ୍ପିଟାଲରେ ପହଞ୍ଚାଇବାର ଅଛି। ଗବେଷଣା ଦ୍ୱାରା ସ୍ନାୟୁ ଚିକିତ୍ସାରେ ଘଟିଛି ଅନେକ ପରିବର୍ତ୍ତନ, ମୃତବତ ମଣିଷ ପାଉଛି ଜୀବନ, ସାମିଲ ହେଉଛି ସମାଜର ମୁଖ୍ୟ ସ୍ରୋତରେ, ଜୀବନ ଜୀବିକାରେ ହସୁଛି ତାର ସଂସାର। ତେବେ ସଠିକ୍ ସମୟରେ ପ୍ରକୃତ ସ୍ଥାନରେ ପହଞ୍ଚି ଷ୍ଟ୍ରୋକ୍ର ଚିକିତ୍ସା ଆପଣାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଫାଷ୍ଟ ଆମେ କ୍ଲିନିକାଲି ଡାଇଗ୍ନୋସିସ୍ କରୁ, କ୍ଲିନିସିଆନ୍ ମାନେ ପ୍ରଥମ ଷ୍ଟ୍ରୋକ୍ର ଏଇ ଯେଉଁ ସିମ୍ପଟମ୍ ମୁଁ କହିଲି, ବି ଫାଷ୍ଟ ଏଇ ଯେଉଁ 6 ସିମ୍ପଟମ୍ କହିଲି, ସେଇ ସିମ୍ପଟମ୍ରୁ କିଛି ଯଦି ପରିଲକ୍ଷିତ ହେଉଛି ତାକୁ ଆମେ ପ୍ରଥମ ସନ୍ଦେହ କରିବା, ଏବଂ ସନ୍ଦେହ କଲାପରେ ତାପରେ ନେକ୍ସଟ ଆମେ ତାକୁ ଫାଷ୍ଟ ଇମେଜିଂ କରିବା ବା ଫଟୋ ଉଠାଇବା। ତାକୁ ଆମେ ନର୍ମାଲି ସିଟି ସ୍କାନ୍ କହୁ, ସିଟି ସ୍କାନ୍ରେ ଆମେ ଜାଣିପାରୁ କିଛି ମୁଣ୍ଡରେ ଇସ୍କେମିକ୍ ଷ୍ଟ୍ରୋକ୍ ହୋଇଛି କି ହେମରେଜିକ୍ ଷ୍ଟ୍ରୋକ୍ ହୋଇଛି, ଏବଂ ସେଇଠୁ ଆମେ ଟ୍ରିଟମେଣ୍ଟ ହିଁ ଆରମ୍ଭ କରିଦେଉ। ଯଦି ଇସ୍କେମିକ୍ ଷ୍ଟ୍ରୋକ୍ ଅଛି ବା ମୁଣ୍ଡରେ କିଛି ବ୍ଲିଡ଼ିଂ ନାହିଁ ଯେଉଁଟା ସିଟି ସ୍କାନ୍ ଦ୍ୱାରା ଧରା ପଡ଼ିଯାଏ, ସେଇଠି ଇମିଡ଼ିଏଟଲି ଆମେ ତାକୁ କ୍ଲଟ୍ ବୁଷ୍ଟିଂ ଇଞ୍ଜେକ୍ସନ୍ ଦେଇପାରିବା ବା ଆଇଭି ଆର୍ଟିପିଏ ଦେଇପାରିବା ଯଦି 4.5 ଘଣ୍ଟା ଭିତରେ ପେସେଣ୍ଟ ପହଞ୍ଚିଥାଏ। ଯଦି ତାହା ଡେରି ହୋଇଥାଏ ବା ଗୋଲ୍ଡେନ୍ ପିରିୟଡ୍ ଅତିକ୍ରମ କରିସାରିଥାଏ ତାପରେ ଆମେ ତାକୁ ଆଣ୍ଟିପ୍ଲେଟଲେଟ୍ ଥେରାପି ଦେଉ। ଇମିଡ଼ିଏଟଲି ଆମେ ଆଣ୍ଟିପ୍ଲେଟଲେଟ୍ ଥେରାପି ବା ଆସ୍ପିରିନ୍ ଅର୍ କ୍ଲୋପିଡୋଗ୍ରେଲ୍ ଯେଉଁଟା ଆମର ମାର୍କେଟରେ ଆଭେଲେବୁଲ୍ ଅଛି ସେ ମେଡ଼ିସିନ୍ ଦେଇଥାଉ, ଏବଂ ତା ସହିତ ଆମେ କନଜରଭେଟିଭ୍ ମେଡ଼ିକାଲ୍ ମ୍ୟାନେଜମେଣ୍ଟ କରୁ ଯେଉଁଥିରେ ଆମର ବ୍ରେନ୍ର ଇଡ଼ିମା କମାଇବା ପାଇଁ ଏବଂ ସପୋର୍ଟିଭ୍ ଟ୍ରିଟମେଣ୍ଟ ଲାଇକ୍ ଅକ୍ସିଜେନ୍ ଆଣ୍ଡ କଣ୍ଟ୍ରୋଲ୍ ଅଫ୍ ବ୍ଲଡ୍ ସୁଗାର, କଣ୍ଟ୍ରୋଲ୍ ଅଫ୍ ବ୍ଲଡ୍ ପ୍ରେସର୍ ଆଣ୍ଡ ଅଦର୍ ସପୋର୍ଟିଭ୍ ଟ୍ରିଟମେଣ୍ଟ ଏମିତି ସବୁ ଦେଇଥାଉ। କନଜରଭେଟିଭ୍ ବା ସର୍ଜିକାଲ୍ ଇଣ୍ଟରଭେନ୍ସନ୍ ଦ୍ୱାରା ଟ୍ରିଟମେଣ୍ଟ କଲାପରେ ତାପରେ ତାକୁ ଆମେ ପ୍ରୋଲଙ୍ଗଡ୍ ଫିଜିଓଥେରାପି କରିବାକୁ କହୁ, କାରଣ ସେ ଯେଉଁ ଅଙ୍ଗଟି ତା'ର ଦୁର୍ବଳ ହୋଇଯାଇଥାଏ ବା ପାରାଲିସିସ୍ ହୋଇଥାଏ ତାକୁ ଫିଜିଓଥେରାପି ଦ୍ୱାରା ତା'ର ପାୱାର୍ ଇମ୍ପ୍ରୁଭ୍ କରାଯାଇପାରେ।
ସେଥିପାଇଁ ତାକୁ ପ୍ରକୃତ ଉଚିତ ସ୍ଥାନକୁ ପଠାଯାଏ। ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ ବିଶ୍ୱବ୍ୟାପୀ ଅକ୍ଟୋବର 29 ତାରିଖକୁ ୱାର୍ଲଡ ଷ୍ଟ୍ରୋକ୍ ଡେ ହିସାବରେ ପାଳନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ତେବେ ଏଥିରେ ସାମିଲ ହୋଇଥାନ୍ତି ସାମାଜିକ ପ୍ରତିଷ୍ଠାନ, ସରକାରୀ ଅନୁଷ୍ଠାନ ଏବଂ ଅନେକ ବ୍ୟକ୍ତିବିଶେଷ। ପ୍ରିଭେନ୍ସନ୍ ଇଜ୍ ଅଲୱେଜ୍ ବେଟର ଦେନ୍ କ୍ୟୁର, ତେଣୁ ରୋଗକୁ ପ୍ରତିରୋଧ କରିବା ନିଶ୍ଚୟ ଭଲ, ତେଣୁ ଏହାକୁ ପ୍ରତିରୋଧ କରାଯାଇପାରିବ ଯଦି ମଣିଷର ଲାଇଫ୍ ଷ୍ଟାଇଲ୍ ବଦଳା ଯାଇପାରିବ ଏବଂ ଡାଇବେଟିସ୍ କଣ୍ଟ୍ରୋଲ କରାଯିବ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରାଯିବ, କୋଲେଷ୍ଟ୍ରୋଲ ଲେବୁଲ କଣ୍ଟ୍ରୋଲ କରାଯିବ, ସ୍ମୋକିଂକୁ ଆଭଏଡ଼ କରାଯିବ ଏବଂ ଓବେସିଟି ବା ମେଦବହୁଳତାକୁ ପ୍ରିଭେଣ୍ଟ କରାଯିବ ଏବଂ ଏକ୍ସରସାଇଜ୍ ରେଗୁଲାରଲି କରାଯିବ ଏବଂ ହେଲ୍ଦି ଡାଏଟ୍ ଖାଇବା ବା ଗ୍ରୀନ୍ ଡାଏଟ୍ ବେଶୀ ଖାଇବା ଏବଂ ଷ୍ଟ୍ରେସ୍ରୁ କମ୍ ରହିବା, ଜଙ୍କ୍ ଫୁଡ଼୍ କମ୍ ଖାଇବା, ଏସବୁ କଲେ ନିଶ୍ଚୟ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରାଯାଇପାରିବ।